1999 ମସିହାର କୋଉ ଗୋଟେ ଗାଁର 10-12 ବର୍ଷର ଛୁଆଟିଏ ତା ମାଆକୁ କହିଲା, ମା, ତମର ଗୋଟେ ଲୁଗା ଦିଅ। ମା କହିଲେ, କିରେ, ଲୁଗାଟି ନେଇ କ'ଣ କରିବୁ? ପୁଅ କହିଲା, ମା, ମୁଁ ଲୁଗାଟି ଫେରିବାଲାକୁ ଦେଇ ଗୋଟେ କଣ୍ଢେଇଟିଏ ଆଣିବି। ମା ସେଠୁ ତାଙ୍କର ଗୋଟେ ପୁରୁଣା ଲୁଗାଟିଏ କାଢ଼ିଦେଲେ। ପୁଅ ଖୁସିରେ ଖୁସିରେ ଲୁଗାଟିକୁ ଧରି ଫେରିବାଲା ପାଖକୁ ଗଲା, କିନ୍ତୁ ଲୁଗାଟିକୁ ଦେଇପାରିଲାନି। ଫେରି ପଳେଇ ଆସିଲା। ମା କହିଲେ, କିରେ, ଫେରିବାଲା କ'ଣ କଣ୍ଢେଇ ଦେଲାନି? କ'ଣ ଫେରି ଆସିଲୁ? ପୁଅ କହିଲା, ମା, ଏ ଲୁଗାରେ ମୁଁ ଅନେକ ଥର ମୁହଁ ପୋଛିଛି। ଭାବିଲି ଆଉ ଥରଟେ ମୁହଁ ପୋଛିଦେବି। ମୁହଁ ପୋଛୁ ପୋଛୁ ମତେ ତୁମର ବାସ୍ନା ଖାଲି ମତେ ବାସି ଉଠିଲା। ସେଥିଲାଗି ଲୁଗାଟା ଦେଇପାରିଲିନି। ମତେ ଲାଗିଲା ସାର ଗୋଟିଏ ପ୍ଲାଷ୍ଟିକ କଣ୍ଢେଇ ପାଇଁ ଯେମିତି ମୁଁ ତୁମକୁ କାହାକୁ ଦେଇଦେଉଛି। ଦୋସ୍ତ, ଆପଣ ଭାବନ୍ତୁ, ଏଇ କଥାଟି ଶୁଣି ସାରିବା ପରେ ମାର ମନ କିଭଳିଆ ହେଉଥିବ? ସୋ ଦୋସ୍ତ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ନମସ୍କାର।